ହିତାଧିକାରୀଙ୍କୁ 4 ମାସର ଆଗୁଆ ଭତ୍ତା ପ୍ରଦାନ କଲେ। କରୋନା ଭୂତାଣୁ ଆତଙ୍କକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ହିତାଧିକାରୀଙ୍କୁ 4 ମାସର ଆଗୁଆ ଭତ୍ତା ପ୍ରଦାନ କରିବାକୁ ଓଡ଼ିଶା ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଥିବା ବେଳେ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବୈପାରିଗୁଡ଼ା ଗ୍ରାମ ପଞ୍ଚାୟତର କେନ୍ଦୁପଡ଼ା ବାତ୍ରିଗୁଡ଼ା ଦୌଡ଼ଗୁଡ଼ା ପଡ଼େଇଗୁଡ଼ା ଖିଲଗୁଡ଼ା ଗ୍ରାମର ପ୍ରାୟ 200ରୁ ଉର୍ଦ୍ଧ ହିତାଧିକାରୀଙ୍କୁ 4 ମାସର ଭତ୍ତା ଆଗୁଆ ପ୍ରଦାନ କରାଯାଇଛି। ଭତ୍ତା ବଣ୍ଟନ ସମୟରେ ସରପଞ୍ଚ ଭାଗିରଥୀ ମୁର୍ଜିଆ ପି ଓ ଶିବପ୍ରସାଦ ବେହେରା ଯୋଗାଣ ସହାୟକ ମଧୁସୂଦନ ରାଉତ ସମିତି ସଭ୍ୟ ବଳରାମ ମଣ୍ଡଳ ନାୟକ ଶିକ୍ଷକ ବୀରେନ କୁମାର ଧଳ ସଞ୍ଜୟ କୁମାର ପ୍ରଧାନ ଏନ୍ କ୍ରିଷ୍ଣ କୁମାର ପ୍ରମୁଖ ଭତ୍ତା ବଣ୍ଟନରେ ସହଯୋଗ କରିଥିଲେ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ ଜିଲ୍ଲା ଖବର।